काली मंदिर रे भीतर रे पूजा हो केते दुकान है छी देखंतु एमुंडर सेमुंडर जेंके बहुत दुकान एतिक बाण नेकि गलो एतिक बाण भी 700 टका रो हमरो पनीर स्टिकर जाय छी आ जे जे काई के कहलो केम लागु छी बिरयानी एटी भला टेस्ट पनीर ये कोबी फोबी मशरूम फसरूम चिंगुड़ी रखी जल्दी चिंगुड़ी प्लेट कहते नमस्कार जस जीत विश्वरे आपण को स्वागत जीता जी कौन की दीपावली आज है दीपावली दीपावली उपलक्षे आपण को बहुत बहुत शुभेच्छा आपण बहुत सुरक्षित रे बाण फुटांतु ताले चालंतु देखिबा आजर ब्लॉग्स टी जीते हां आमे तो बाहर ले जीबा बाण आनिया को आओ बरमडा पडियाड को जीबार प्लान तो अछि दुर्गा पूजा होतला दुर्गा पूजा जोंठी होतला सेठी जाउछ से पडिया को जा आनिबा अल्प आनिया बेसी आनि के सेरा जळे की फुटेबा किछि दरकार नै हला आमे बाण फणा आनि अल्प कोन जणी तो एई फुटेबा के फुटौछि छोटो छोटो चल जीबा नै कासिया बेसी गुंगा हाबुनु जटी अल्प करे काम शेष करवा कहीं पोड़ के निया को पैसा को निया परीक्षा पोड़ी दे कि पैसा को निया रे पोड़ दो हला हो चल जीबा चल काली मंदिर रे भीतर रे पूजा होची देखी पार्टी है भीतर रे पूजा होची एंट्रेंस अच्छी आम आगे जा बाण दुकान सब पड़ी आम जाता भितर को सब बाण पड़ी बाण दुकान आम जा बाण आने जीते बाण दुकान पड़ी सब सेपट साइड रे भल बाण सब अच्छे चल जा सेपट साइड रु आसवा देखु सब जाक बाण दुकान केते दुकान है ची देखु एमुंडर सेमुंडर जाके बहुत दुकान आमर जन सब्सक्राइबर देखाई गले आउ कौन एटी बाण किणिया को आछ ना कौन बाण तो मु किणु जे आपण माने समस्त चैनल को सब्सक्राइब करंतु लाइक करंतु आ शेयर तो 100% करंतु आज गोटे आमर सूरज बिली गोटे सब्सक्राइबर तंकर लैपटॉप हर के आनिथिले आज्ञा आ ताकू देखिथिबे आ आज्ञा आज्ञा मु देखि सलेनी आ हो लाइक भी करछि कर एई ठीक है एई ठीक हमें ना मालूम एई ठीक हम आछो एठो आमे बाण किणबू आमर जन सब्सक्राइबर भाई मिलीगले आमे एठी बाण किणबू हाउ आमे तो बाण किणबू आपण भी आम सहित रुहंतु कुंपी जीत कहुची कुंपी बाण हमको देखाओ बाण हरिया बाण कुंपी बाण देखाओ तापर झरझरी बाण टिके देखेबा दीटा जक टाइप रे देखा हो ठीक है चक्री वाला हां हां तो हो असो चक्री वाला एक खौना से एटा पैकेट हम देखु छु एटा बड़ो साइज एटा एटा केते लिखा है एटा बा ये 350 रहबो
ସିଏ କେତେ 200 ଚକ୍ରି ବାଣ ଗୋଟିଏ ହେଲା ହବ ଚକ୍ରି ଦିଅ ସେତିକି ଥାଉ ସେତିକି ଥାଉ ଚକ୍ରି ବାଣ ଦେଖା ଏଇଟା ଆମ ଝରଝରି ବାଣ ଇଏ ଛୋଟ ଚକ୍ରି ଆଉ ଏତିକି ଅଛି ତାହେଲେ ଜିତି ଆମର କଣ ନେଲୁ ଇଏ କୁମ୍ପି ନେଲୁ ଆଉ ଇଏ କଣ ଚକ୍ରି ଇଏ ଚକ୍ରି ନେଲୁ ଆଉ ଇଏ କଣ ଝରଝରି ବାଣ ନେଲୁ ସାପ ବାଣ ଗୋଟେ ବଡ ଗୋଟେ ଛୋଟ କହୁଛନ୍ତି ଇଏ ଏଥିରୁ ପାଞ୍ଚଟା ଖଣ୍ଡେ ନବା ଆଉ କଣ ଇଏ ପାଞ୍ଚଟା ଖଣ୍ଡେ ନବା ଆଉ ଏତିକ ବାଣ ନେଇକି ଗଲୁ ଏତିକ ବାଣ ବି 700 ଟଙ୍କାର ଆଉ ରେଟ୍ ଫେଟ୍ ସବୁ ପଡ଼ିଗଲାଣି ଏବେ ହଉ ଦିଅ ତାକୁ ଟିକେ କଭର କରିକି ଦେଇଦିଅ ହଉ ଆମର ପ୍ୟାକ୍ ହେଇଗଲା ହଉ ହଉ ଆମେ ଆସୁଛୁ ଏଥର ଆଉ କ'ଣ କରୁଛୁ କିରେ ଜିତି ଏଠି ସବୁ କଣ୍ଢେଇ ପଣ୍ଢେଇ ଖେଳନା ହରିକା ପଡ଼ିଛି ଲଣ୍ଠନ ସେଠି ଅଛି ନା ହଉ ଆଉ ଏଠି କ'ଣ ଅଛି ଦୀପ ହରିକା ବିକ୍ରି ହେଉଛି ନାଇଁ ପଡ଼ିଆରେ ଖାଇବା ଜିନିଷ ମଧ୍ୟ ପଡ଼ିଛି ଖାଇବା ଷ୍ଟଲ୍ ସବୁ ପଡ଼ିଛି ଏବଂ ଖାଇବା ସବୁ ବିକ୍ରି ହେଉଛି ଆମେ କିନ୍ତୁ ଆମ ଅନୁଭୂତିରେ ଏଥର ଖାଇଲୁ ନାହିଁ ସେପଟରେ ଦୀପ ଷ୍ଟଲ୍ ସବୁ ପଡ଼ିଛି ଦୀପ ଷ୍ଟଲ୍ ସବୁ ପଡ଼ିଛି ଏଠି କି ଆମେ ରହିଲୁ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ କିଣିବା ପାଇଁ ଆମେ କ୍ୟାଣ୍ଡେଲ ଦେଖୁଛୁ କିଛି କ୍ୟାଣ୍ଡେଲ କିଣିବୁ ଭାଇ ଆପଣଙ୍କ ନାଁଟା କ'ଣ ବିଶ୍ୱଜିତ ନାୟକ ଆଉ ସେ କରିଛନ୍ତି ଏଠି ଦୀପ ଲାଇଟ୍ ଫାଇଟ୍ ସବୁ ସେଲ୍ କରୁଛନ୍ତି ଆଉ କ'ଣଟା ନେଲ ଏଇ ଗୋଟାକ ହଉ ଏଥର ଆମେ ବାହାରି ଗଲୁ ରୋଡ଼ କ୍ରସ୍ କରି ଆମେ ସେପଟରେ ଘରକୁ ଫେରିବୁ କି ଆଉ କୁଆଡ଼େ ଯିବୁ ପରେ ଡିସାଇଡ଼ କରିବୁ ଆମେ ଏଥର ଘରକୁ ଫେରୁଛୁ ଇଏ ଜଣେ ସବସ୍କ୍ରାଇବର ଭାଇ ଇଏ ମିଳିଗଲେ ଆଉ କ'ଣ କାଲି ବାଣ ବାଣ ଫୁଟେଇବ ନା ନାହିଁ ଫୁଟାଫୁଟି ନାହିଁ କିଛି ସବୁଦିନ ପରି ଦୋକାନ ଖୋଲି ବସିବ ହଉ ଆଉ ହଉ ଆଉ ସୁମନ୍ତ ବାବୁ ଆଉ କ'ଣ କାଲି ତ ଦୀପାବଳି ଆଉ କ'ଣ କାଲି ଦୀପାବଳି ହେରିକା ବନଉଛ ନା ନାହିଁ କୋଉଠି ବନେଇବ ଏଠି ଦୋକାନ ପାଖରେ ବନେଇବ ନା ଘରେ ବନେଇବ ଘରଟି ଜୋରଦାରିଆ ବନଉଛ କୋଭିଡ ଫୋଭିଡ ଥିଲା ଟିକେ ବନ୍ଦ ବାନ୍ଦ ଥିଲା ଏଥର ଟିକେ ଅଧିକା ଫ୍ରିରେ ବନେଇବ ଆଉ ବାଣ ରେଟ୍ ତ ବହୁତ ହେଇଯାଇଛି ଆଉ ଶସ୍ତା ହେଇଛି ହଉ ହଉ ହେଲା ଆଉ ହାପି ଦିୱାଲି ଆଉ ହଉ ଆମେ ଆସୁଛୁ ଏଥର ଆଉ କ'ଣ କାଲି ଦୀପାବଳି ଅଛି ବାଣ ଫାଣ ଫୁଟଉଛ ନା ନାହିଁ ଆଜ୍ଞା ବାଣ ଫାଣ ଫୁଟଉଛ ହଉ ଦେଖନ୍ତୁ ଶ୍ରୀପୁର ମାର୍କେଟ ଚଳଚଞ୍ଚଳ କାଲି ଦିୱାଲି ଅଛି ଭିଡ଼ ଜମୁଛି ଆମେ ଏଠୁ ପନିର ତାକୁ ଅର୍ଡ଼ର ଦେଇଛୁ ସେ କରୁଛନ୍ତି ଦେଖନ୍ତୁ କେମିତି ବନା ହେଉଛି ପନିର ଷ୍ଟିକ୍
ଅନେଷ୍ଟି ଗୋଟାକୁ କେତେ ଲେଖା ପଡ଼ୁଛି? 20 ଟଙ୍କା ଲେଖାଏଁ ପଡ଼ୁଛି। ହଉ ଯେତେ ଆମେ 3ଟା ନବା ଖାଇବା ଏଠି ଆଉ। ଆମର ପନିର ଷ୍ଟିକା ଯାଇଛି ଆଉ ଯେତେ ଖାଇକି କହିଲୁ କେମିତି ଲାଗୁଛି? ଟେଷ୍ଟ ଅଛି, ବହୁତ ବଢ଼ିଆ, କ୍ରଞ୍ଚି ନା ନରମ? କ୍ରଞ୍ଚି ଅଛି, ଭଲ ଲାଗୁଛି। ତାହେଲେ କ'ଣ ଭଲ ଲାଗୁଛି? ଟେଷ୍ଟି ପୁରା ନା। ପନିର ତ ଆମେ ଖାଇଲେ, ଏଥର ଆମେ ଖାଇବା କ'ଣ, ମସରୁମ୍ ଖାଇବା ହେଲା। ଆଉ ଜଲ୍ଦି ଶେଷ କର, ଆମେ ମସରୁମ୍ ଖାଇବା। ନା କ'ଣ ମସରୁମ୍ ଛଣା ହେଉଛି ନା ପନିର ଛଣା ହେଉଛି? ମସରୁମ୍ଟା ଆମରି ମସରୁମ୍ ବୋଧେ, ଆମେ ଯେଉଁଟା ଅର୍ଡ଼ର କରିଥିଲୁ ସେଇଟା ହେଉଛି, ସେଇଟା କରୁଛନ୍ତି। ଏଇଟା କ'ଣ ଲଙ୍କା ପାଣି ନା କ'ଣ? ନା ସାର୍, ମସଲାଟା ମସଲାଟା ସେଇଟା ଖରାପ ବ୍ରେକ୍କନ୍। ହଉ ପାଖାପାଖି ହେଇଗଲାଣି, ଦେଖା ତ ଯାଉଛି କ୍ରଞ୍ଚି, ଆମେ ଖାଇକି ଦେଖିବା ତାକୁ। ଆମର ଯେହେତୁ ମସରୁମ୍ ଆସିଗଲା ଆଉ ଆମେ ଖାଇବା, କେମିତି ଲାଗୁଛି? କେମିତି ଲାଗୁଛି? ଟେଷ୍ଟ ଲାଗୁଛି, କ୍ରଞ୍ଚି, କେମିତି ଲାଗୁଛି ଖାଇବାକୁ? ଭଲ ଲାଗୁଛି। ବଟମ୍ ମସରୁମ୍ଟା କି ଛତୁ? ବଟମ୍ ମସରୁମ୍, ବଟମ୍ ଛତୁ। ଭଲ ଲାଗୁଛି ଆଉ। ହଉ ହଉ ଭାଇ, ଆମର କେତେ ହେଲା? ହଉ ହଉ ଆମେ ଆସିଛୁ। ଆମେ ଆସିଛୁ କିଛି ଚୁଡ଼ି ଫୁଡ଼ି ସବୁ କିଣିବା ପାଇଁ। ଆଉ କ'ଣ ନେବା କଥା ନି ମାଛ ତା ଭିତରେ ଆଉ? ନିଅ, ଯାହା ହେଉଛି ନିଅ। ଏଇ ଦୁଇଟା ଆମର ନେଲୁ। ଏଇଟା କେତେ ରେଟ୍ ତାର? 190 ଟଙ୍କା, 180 ଟଙ୍କା। ହଉ ଆଉ ହଉ ମୁଁ ଦେଉଛି। ଆମର ଜଣେ ସବସ୍କ୍ରାଇବର ଭାଇ ଦେଖା ହେଇଗଲେ ମାର୍କେଟରେ, ସତ୍ୟ ଭାଇ। ଆଉ କ'ଣ ଦିୱାଲି ଫିୱାଲି ସବୁ କେମିତି ବନଉଛ? ଆଉ କାଲି ଭଲ କରି ବାଣ ଫାଣ ଫୁଟେଇବ ନା ନାଇଁ? ଭାଇ ଆମକୁ ଦୁଇଟା ମସଲା ମାଛ ଆଉ ଦୁଇଟା ନାନ୍ ଦବ ହେଲା। ଆମେ ହୋଟେଲକୁ ଆସିଛୁ, ଆଜି ବୁଲାବୁଲି ବହୁତ କଲୁଣୁ। ଆଉ କ'ଣ ଯେତେ ଆଜି ଏଠୁ ନେଇଯିବା ଖାଇଦେବା ଆଉ କ'ଣ, ଆଉ କାହିଁ ଆଉ ଘରେ ଯାଇ ରନ୍ଧାରନ୍ଧି କରିବା? ମାଛ ନେଇଯିବା 2 ପିସ୍ ଆଉ ନାନ୍ ନେଇଯିବା ଖାଇଦେବା ଆଉ ହେଲା। ହଉ ଖାଇକି ମୋତେ କହିବୁ କେମିତି ଲାଗୁଛି ଆଉ। ଏପଟରେ ତାଙ୍କର ଭାଇ ଏଇଟା କ'ଣ ରୋଲ୍ ତିଆରି ହେଉଛି? ରୋଲ୍ ତିଆରି ହେଉଛି ଭାଇଙ୍କର। ବିରିୟାନୀ ଫିରିୟାନୀ ବି ରଖା ହୁଏ ନା କ'ଣ ବା? ବିରିୟାନୀ ଅଛି, ଥରେ ମୁଁ ନେଇଥିଲି ଆଗରୁ ତାଙ୍କର ବିରିୟାନୀଟା। ଟିକେ ଖୋଲିକି ଦେଖାଉନ ବିରିୟାନୀ, ଏଠି ଭଲ ଟେଷ୍ଟି ଥିଲା, ମୁଁ ଥରେ ନେଇଥିଲି ଖାଇଥିଲି। ଆଉ ଆଗରେ ଏଠି ଚିକେନ୍ ପକୋଡ଼ା ହେରିକା ବି କରୁଛନ୍ତି। ଆଉ ମୁଁ ଅର୍ଡ଼ର ଦେଇଛି ଏଠି ମାଛ ପାଇଁ,
मसला माछ भाई मु ऑर्डर देछि ए सब विभिन्न प्रकार एटा कोन पनीर ना कोन पनीर ये कोबी फोबी मशरूम फसरूम चिंगुड़ी रखि जंदी चिंगुड़ी प्लेट केते 280 हमें आछु होटल सोनी को आमे राति पई आज किणी नहीं जीव आई दू आम बना ये बना कौन मसला माछ दीटा जो कहली दीटा झोल ग्रेवी टे अधिका दब आनीिया करनी जमी करें ग्रेवी टे अधिका दब आम नान नान सब बाहर आमर एटा आमर आमर हो गला रेडी जिते थर आम जीवा चल बहे आम बुलू खाइलु पीलु राति भी धरिकी आसलु बाण फाण भी आनलु एथर आम घर को फेरिलु आ घर को फेर सारा खाई सारे देखिबा घर को आसला परे ये की दृश्य बहुत समय है वेटिंग कर रही थी जमी गली नना को देखी कुंडे पकेला